ମୁଁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ବିଜୁ ଜନତା ଦଳର ବନ୍ଧୁମାନେ, ଯୁବବର୍ଗ, ସ୍ପେସିଆଲି ମା ମାଉସୀମାନଙ୍କୁ ଏ ଶ୍ରେୟ ଦେବି ଯେ ତାଙ୍କ ଆଶୀର୍ବାଦରେ ଆଜି ଯେଉଁଟାକି ମୋର ବିଜୟ ହେଇଛି। ତେଣୁ ସର୍ବପ୍ରଥମେ ମୋର ମୁଦ୍ଦା ରହିବ ମାଆମାନଙ୍କର ଯାହା ଅସୁବିଧା ଅଛି ତାକୁ ପୂରଣ କରିବି। ନିଶ୍ଚିତ ତ ମୁଁ ବହୁତ ଖୁସି ଅଛି ଯେ କି ଆମର ମୋର ବନ୍ଧୁମାନେ, ଆନନ୍ଦପୁର ନିର୍ବାଚନ ମଣ୍ଡଳ ସମସ୍ତ ଜନସାଧାରଣ ମୋ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ମୁଁ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲି, ମା ମାଉସୀମାନଙ୍କର ଆଶୀର୍ବାଦ ମୋ ପ୍ରତି ବହୁତ ଥିଲା। ତେଣୁ ମୁଁ ଜାଣିଥିଲି ଯେ ମୁଁ ନିଶ୍ଚୟ ବିଜୟ କରିବି। ତାପରେ ମୁଖ୍ୟତଃ ମୋର ଆଜି ଗୋଟେ ପୂଜା ଥିଲା, ବାର୍ଷିକ ପୂଜା, ମଙ୍ଗଳା ପୂଜା। ତେଣୁ ମୋର ଦୃଢ଼ ବିଶ୍ୱାସ ଥିଲା, ଯେହେତୁ ମୋର ବାର୍ଷିକ ପୂଜା ଦିନ ଆମର କାଉଣ୍ଟିଂ ହେଉଛି, ମୁଁ ମୋତେ କେହି ହରାଇ ପାରିବେ ନାହିଁ। ମୁଖ୍ୟ ଶ୍ରେୟ ଆନନ୍ଦପୁର ନିର୍ବାଚନ ମଣ୍ଡଳର ସମସ୍ତ ଭୋଟରମାନଙ୍କୁ, ବିଜୁ ଜନତା ଦଳ ଭୋଟରମାନଙ୍କୁ। ମୁଁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ବିଜୁ ଜନତା ଦଳର ବନ୍ଧୁମାନେ, ଯୁବବର୍ଗ, ସ୍ପେସିଆଲି ମା ମାଉସୀମାନଙ୍କୁ ଏ ଶ୍ରେୟ ଦେବି ଯେ ତାଙ୍କ ଆଶୀର୍ବାଦରେ ଆଜି ଯେଉଁଟାକି ମୋର ବିଜୟ ହେଇଛି। ତେଣୁ ସର୍ବପ୍ରଥମେ ମୋର ମୁଦ୍ଦା ରହିବ ମାଆମାନଙ୍କର ଯାହା ଅସୁବିଧା ଅଛି ତାକୁ ପୂରଣ କରିବି। ନିଶ୍ଚିତ ତ ମୁଁ ବହୁତ ଖୁସି ଅଛି ଯେ କି ଆମର ମୋର ବନ୍ଧୁମାନେ, ଆନନ୍ଦପୁର ନିର୍ବାଚନ ମଣ୍ଡଳ ସମସ୍ତ ଜନସାଧାରଣ ମୋ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ମୁଁ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲି, ମା ମାଉସୀମାନଙ୍କର ଆଶୀର୍ବାଦ ମୋ ପ୍ରତି ବହୁତ ଥିଲା। ତେଣୁ ମୁଁ ଜାଣିଥିଲି ଯେ ମୁଁ ନିଶ୍ଚୟ ବିଜୟ କରିବି। ତାପରେ ମୁଖ୍ୟତଃ ମୋର ଆଜି ଗୋଟେ ପୂଜା ଥିଲା, ବାର୍ଷିକ ପୂଜା, ମଙ୍ଗଳା ପୂଜା। ତେଣୁ ମୋର ଦୃଢ଼ ବିଶ୍ୱାସ ଥିଲା, ଯେହେତୁ ମୋର ବାର୍ଷିକ ପୂଜା ଦିନ ଆମର କାଉଣ୍ଟିଂ ହେଉଛି, ମୁଁ ମୋତେ କେହି ହରାଇ ପାରିବେ ନାହିଁ। ମୁଖ୍ୟ ଶ୍ରେୟ କାହାକୁ? ମୁଖ୍ୟ ଶ୍ରେୟ ଆନନ୍ଦପୁର ନିର୍ବାଚନ ମଣ୍ଡଳର ସମସ୍ତ ଭୋଟରମାନଙ୍କୁ, ବିଜୁ ଜନତା ଦଳ ଭୋଟରମାନଙ୍କୁ।